ହ୍ୟାଲୋ, ମୁଁ ମାମା welcome କରୁଛି ମୋର ଗୋଟେ ନୂଆ ରେସିପି ଭିଡ଼ିଓକୁ। ତ ଆଜି ନୂଆ ଷ୍ଟାଇଲରେ ଗୋଟେ ବନେଇବା ଚିକେନ୍ କଷା, ଯାହାର ଟେଷ୍ଟ ବହୁତ ହି ଭଲ। ତ ଆପଣ ବି ବନେଇକି ଖାଇପାରିବେ। ମୁଁ ଏଇ ରେସିପିଟି ମୋ ବାପାଙ୍କ ପାଖରୁ ଶିଖିଥିଲି, ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଫାଷ୍ଟ ଚିକେନଟିକୁ ଭଲ ଭାବରେ ଧୋଇ ନେଇଛି। ତାପରେ କିଛି ପିଆଜ ନେଇଛି, ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ତାପରେ ଅଦା ରସୁଣର ପେଷ୍ଟ କରିଛି। ତାପରେ କଢ଼େଇ ବସେଇ ମୁଁ ସେଥିରେ ସୋରିଷ ତେଲ ଗରମ କରିନେଇଛି। ଗୋଟା ମସଲା ପକାଇ ପିଆଜକୁ ଭଲ ଭାବରେ ଭାଜି ନେଇଛି। ତ ଏଠି ପିଆଜ ବେଶୀ ସମୟ ଭଜା ହେବନି, ଅଳ୍ପ ସମୟ ଭାଜିଲା ପରେ ମୁଁ ପକାଇଛି ଅଦା ରସୁଣର ପେଷ୍ଟ। ତାକୁ କିଛି ସମୟ କଷିଦେବା, ଯେ ପର୍ଯ୍ୟନ୍ତ ଅଦା ରସୁଣର ବାସ୍ନା ଭଲ ଭାବରେ ନଯାଇଛି। ତ କିଛି ସମୟ କଷିଲା ପରେ ପକାଇଦେବା ଚିକେନ୍। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ତାକୁ କଷି ନେବା, ଯେ ପର୍ଯ୍ୟନ୍ତ ତା'ର ପାଣି ନ ଶୁଖିଛି। ତାପରେ କଷି ହେଇସାରିଲା ପରେ ଦେଖନ୍ତୁ, ବହୁତ ସାରା ପାଣି ବି ବାହାରିଛି। ତ ସେ ପାଣି ଶୁଖିବା ଯାଏ ଆମେ ଭଲ ଭାବରେ ତାକୁ ଏପଟ ସେପଟ କରିନେବା। ତାପରେ କାଟି ରଖିଥିବା କିଛି ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଏଥିରେ ଟମାଟୋର ପରିମାଣ ଟିକେ ବେଶୀ ପଡ଼ିବ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି ଆଉ କଲର୍ ବି ବହୁତ ହି ଭଲ ଦେଖାଯାଉଛି। କିଛି ବି ଗୁଣ୍ଡ ମସଲା ଏଥିରେ ୟୁଜ୍ କରା ହେଇନାହିଁ, ପରେ ୟୁଜ୍ କରିବା। ତାପରେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ପକାଇବା ଧନିଆ ପତ୍ର ଆଉ କାଟି ରଖିଥିବା କଞ୍ଚା ଲଙ୍କା। ତାକୁ କିଛି ସମୟ କଷି ଦେଇ ସାରିଲା ପରେ ପକାଇବା କଟା ଟମାଟୋ। ତାକୁ କିଛି ସମୟ ମଧ୍ୟ ଏପଟ ସେପଟ କରିନେବା। ତାପରେ ଆମେ ଓଡ଼ିଆ ଲୋକ, ଆମକୁ ଆଳୁ ସବୁ ତରକାରୀରେ ହିଁ ଦରକାର। ତେଣୁ ମୁଁ ଏଠି କିଛି ଆଳୁ ନେଇଛି, ତାକୁ ଭଲ ଭାବରେ କଷି ନେଇଛି। ତାପରେ ପକାଇବା ଏଠି ଗୁଣ୍ଡ ମସଲା। ତ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ସବୁ ଘର ତିଆରି ଗୁଣ୍ଡ ମୁଁ ଏଠି ୟୁଜ୍ କରିଛି। ତାକୁ ଭଲ ଭାବରେ କଷି ହେଇସାରିଲା ପରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ମୁଁ ଆମେ ଏଟାକୁ ଭାତରେ ହିଁ ଖାଇବା। ତାପରେ ଆମେ କିଛି ସମୟ କଷିଲା ପରେ ଆମେ ଏଠି ରଖିଥିବା ଅଳେଇଚ ଆଉ ମିଠା କାଠର ଗୁଣ୍ଡକୁ ପକାଇଦେବା। ତାପରେ ତାକୁ 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ରେଡ଼ି ହେଇଗଲା ଆମର ଟେଷ୍ଟି ବାଲା ନୂଆ ଷ୍ଟାଇଲରେ ଚିକେନ୍ କଷା।